ଆଜି ମୁଁ ସେୟାର କରିବି ଆମ ଓଡ଼ିଶା ଫେମସ୍ ମାଛ ବେସର ରେସିପି। ଏହା ବହୁତ ଟେଷ୍ଟି ଏବଂ ବହୁତ ଇଜି ମଧ୍ୟ। ଆଉ ଯଦି ସବୁ ମସଲାର ଠିକ୍ ମେଜରମେଣ୍ଟ ନେବେ ଏବଂ ମସଲାକୁ ଠିକ୍ ଭାବେ ରାନ୍ଧିବେ ତେବେ ଯାଇ ମାଛ ବେସରର ଟେଷ୍ଟ ବହୁତ ଭଲ ଆସିବ। ସେଥିପାଇଁ ଭିଡିଓକୁ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦେବେ। ତାଦ୍ଵାରା ମୋର ସବୁ ଭିଡିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ସ୍ୱାଗତିକା ଆପଣ ମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବଡ଼ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ହଳଦିଆ ସୋରିଷ। ହଳଦିଆ ସୋରିଷ ଦେଲେ ବେସର ତରକାରୀର କଲର୍ ଭଲ ଆସେ, ଯଦି ନଥାଏ ତା ବଦଳରେ କଳା ସୋରିଷ ନେଇଯିବେ। ହାଫ୍ ବଡ଼ ଚାମଚ ଜିରା ଦେଇଦେବା, ସେଥିରେ ଛୋଟ ଖଣ୍ଡେ ଅଦା ଦେଇଦେବା। ଦୁଇଟି ଶୁଖିଲା ଲଙ୍କାର ମଞ୍ଜି ମୁଁ ବାହାର କରିକି ସେଥିରେ ଦେଇଛି, ଆପଣ ମଞ୍ଜି ରଖିକି ବି ଦେଇପାରିବେ। ତାପରେ 10ରୁ 12 ପାଖୁଡ଼ା ରସୁଣ ଦେଇଦେବା, ସେଥିରେ କିଛି ପାଣି ଦେଇ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ତାପରେ ଭିଜେଇକି ରଖିଥିବା ପାଣିକୁ ଫୋପାଡ଼ି ଦେଇଛି, ସେଥିରେ କିଛି ଭଲ ପାଣି ଦେଇ ମସଲାକୁ ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଶିଳ ଥାଏ ସେଥିରେ ବାଟି ନେବେ, ତରକାରୀର ଟେଷ୍ଟ ଭଲ ଆସିବ। ଦେଖନ୍ତୁ ବେସର ମସଲାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି, ତାକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଥିରେ ମୁଁ 500 ଗ୍ରାମର ରୋହି ମାଛକୁ ଭଲ ଭାବେ ଧୋଇକି ରଖିଛି। ଏବେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ରସ ଦେଲେ ମାଛର ଆଇଁଷିଆ ସ୍ମେଲଟା ଆସେ ନା, ଆପଣ ଚାହିଁଲେ ଲେମ୍ବୁ ରସକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା, ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇ ମାଛକୁ ଭଲ କରି ହାତରେ ଗୋଳେଇ ନେବା। ଏ ଷ୍ଟେଜରେ ମାଛରେ ତେଲ ଦେଲେ ଭାଜିଲା ବେଳେ ମାଛ କଡ଼େଇରେ ଲାଗି ନଥାଏ ଓ ଭଲ କରି ଭାଜି ହେଇଥାଏ। ଦେଖନ୍ତୁ ମାଛକୁ ମୁଁ ଭଲ ଭାବେ ଲୁଣ ହଳଦୀରେ କୋଟ୍ କରିଦେଇଛି। ଏବେ ତାକୁ ଭାଜି ନେବା। କଡ଼େଇ ଗରମ କରି ସେଥିରେ ପାଖାପାଖି 1/2 କପ୍ ସୋରିଷ ତେଲକୁ ଗରମ ହେବାକୁ ଦେବା। ଏଠି ଫ୍ଲେମ୍କୁ ହାଇରେ ରଖିଥିବେ, ତେଲ ଭଲ ଭାବେ ଗରମ ହୋଇ ସେଥିରୁ ଧୂଆଁ ବାହାରିଲେ ସେଥିରେ ମାଛ ପିସ୍ ଗୁଡ଼ିକୁ ଦେଇଦେବା। ଏଠି କଡ଼େଇରେ ମାଛ ଦେବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତେଲ ଭଲ କରି ଗରମ ହେଲା ପରେ ହିଁ ମାଛକୁ କଡ଼େଇରେ ଦେବେ, ତାହେଲେ ଭାଜିଲା ବେଳେ ମାଛ ଆଦୌ ବି ଭାଙ୍ଗିବ ନାହିଁ, ଭଲ କରି ଭାଜି ହେବ। ତାପରେ ମାଛ ଭଜା ହେଉ କି ତରକାରୀ ହେଉ, ତାର ଭଲ ଟେଷ୍ଟ ଆକ୍ଚୁଆଲି ସୋରିଷ ତେଲରେ ହିଁ ଆସେ। ଟ୍ରାଏ କରିବେ ସୋରିଷ ତେଲରେ ମାଛ ତରକାରୀ କରିବାକୁ, ଯଦି ଚାହିଁବେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ମାଛ ଭାଜିବା ପାଇଁ ଗୋଟେ ଚଉଡ଼ା କଡ଼େଇ କିମ୍ବା ଗୋଟେ ପ୍ୟାନ୍ ୟୁଜ୍ କରିବେ, ସେଥିରେ ମାଛ ଭଲ ଭାଜି ହେଇଥାଏ। ଗୋଟେ ସାଇଡ୍ ହେଇଗଲେ ତାକୁ ଓଲଟେଇ ଦେବା, ଦୁଇ ସାଇଡ୍କୁ ଏପଟ ସେପଟ ଓଲଟାଇ ତାକୁ ଭଲ କରି ଲାଲ ଭାବେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଛ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିବା। ଏହି ପ୍ରୋସେସ୍ରେ ବାକି ଥିବା ମାଛକୁ ମୁଁ ଭାଜି ନେବି। ମାଛ ଭାଜିଲା ପରେ ଯେଉଁ ତେଲ ବଳିଛି ସେଇ ତେଲରେ 2ଟି ଆଳୁକୁ ଲମ୍ବା ଭାବେ 4 ଫାଳ କରି କାଟିକି ଦେଇଦେଇଛି। ସେଥିରେ 1/2 ଚାମଚ ଲୁଣ ଦେଇ ଗୋଳେଇ ଦେବା। ତାପରେ ତାକୁ କିଛି ଟାଇମ୍ ଲୋ ମିଡିୟମ୍ ଫ୍ଲେମ୍ରେ କଭର୍ କରିଦେବା। କଭର୍ କରିଦେଲେ ଆଳୁ ଜଲ୍ଦି ସିଝିଯିବ ଓ ଭଲ କରି ଭାଜି ବି ହେଇଯିବ। ଏବେ କଭର୍ କାଢି ଆଳୁକୁ ଥରେ ଗୋଳେଇ ଦେବା, ତାକୁ ଆଉ ଥରେ କିଛି ଟାଇମ୍ କଭର୍ କରିଦେବା। ଏବେ କଭର୍ କାଢି ଆଳୁକୁ ଲାଲ କରି ଭାଜି ନେବା। ଏହି ପ୍ରୋସେସ୍ରେ ଆଳୁ ଭାଜିବେ, ଦେଖିବେ ବହୁତ କମ୍ ଟାଇମ୍ ଭିତରେ ସିଝି ଯାଇ ଭଲ ଭାବେ ଭାଜି ହେଇଯାଏ। ଆଳୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁ ଭାଜିଲା ପରେ ଯେଉଁ ତେଲ ଅଛି ସେଥିରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇ ତାକୁ ଗରମ କରିଦେବା। ସେଥିରେ 1/2 ଚାମଚ ପଞ୍ଚଫୁଟଣ ଦେଇଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଗୋଟେ ମିଡିୟମ୍ ସାଇଜ୍ର ପିଆଜକୁ ଏଇଭଳି ସ୍ଲାଇସ୍ କରି କାଟିକି ସେଥିରେ ଦେଇ ତାକୁ ହାଲକା ଭାବେ ଭାଜି ନେବା। ପିଆଜକୁ ବେଶୀ ଭାଜିବା ନାହିଁ, ପିଆଜ ଅଳ୍ପ ଭାଜି ହେଇ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ 1/2 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1/2 ଛୋଟ ଚାମଚର ବି କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ତରକାରୀର କଲର୍ ଭଲ ଆସିବା ପାଇଁ, କିନ୍ତୁ ଏହାଠୁ ଆଉ ଅଧିକ ଲଙ୍କା ଗୁଣ୍ଡ ଦେବେନି। ଏବେ ସେଥିରେ ବାଟିକି ରଖିଥିବା ବେସର ମସଲା ଦେଇଦେବା। ବେସର ମସଲା ଦେଲା ପରେ ତାକୁ ବେଶୀ କଷିବା ନାହିଁ। ମସଲା ରଖିଥିବା କିନାରେ ଅଳ୍ପ ପାଣି ଦେଇ ସେଥିରେ ଦେଇଦେବା ଏବଂ ତାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଷି ନେବା। ତାପରେ 2ଟି ମିଡିୟମ୍ ସାଇଜ୍ର ଟମାଟୋକୁ କାଟିକି ସେଥିରେ ଦେଇଦେବା। ଗୋଟେ ଚାମଚ କିମ୍ବା ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଟମାଟୋ ଦେଲା ପରେ ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ଏବେ ଅଳ୍ପ ଟାଇମ୍ ପାଇଁ ଲୋ ଫ୍ଲେମ୍ରେ ଏହାକୁ କଭର୍ କରିକି ରାନ୍ଧିବା। କଭର୍ କାଢିକି ମସଲାକୁ ଥରେ ଗୋଳେଇ ଦେବା। ଏ ଷ୍ଟେଜ୍ରେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା, ତାର ଭଲ ବାସ୍ନା ଓ ଟେଷ୍ଟ ଆସିଥାଏ। ଆଉ କିଛି ପତ୍ର ରଖିବା ତରକାରୀର ଲାଷ୍ଟରେ ଦେବା।
एसबुक भल भाव मिक्स करदे भाजिक रखि आलू को देद आलू देलापर मसलार अल्प कषि नवा आलू भाजला बेले प्राय से सीझी जाइला आधिक टाइम नवनी सीझापी एबे गोटे कप पानी दे ताकु 3-4 मिनिट पर्यंत लो मीडियम फ्लेम रे कवर करके रांधिबा। एबे कवर काढ़ी ताकु गोळेई दबा। देखंतु आलू भल भाव सीझी जाइछि। एबे सेथिरे 3टी कंचा लंका को मछिरु एमिति चीरिकी दे दबा। गोटे आंबूल दे दबा। आंबूल देले माछ बेसरर टेस्ट बहुत भल लगे। मु एथिरे गोटे आंबूल देछि। आपण माछर क्वांटिटी एवं झोल अनुसार आंबूल दे पारिबे। सेथिरे हाफ छोटो चामचर भी कम चीनी दे दबा। आपण भाबुथिबे माछ बेसरर पुणी चीनी। देखंतु चीनी मु हाफ चामचर भी कम देछि। तरकारी आदौ भी मीठा लागिबो नाही। जणा भी पड़बनि सेथिरे चीनी दिया जाइछि बोली। तरकारी रे टमाटर एवं आंबूल दिया जाइछि। ताकु बैलेंस करिया पई अल्प चीनी देले तरकारी रो टेस्ट भले आसिबो। किंतु एटा ऑप्शनल। आपण चीनी को आभड़ी भी करिपारंती। एबे झोल अनुसार सेथिरे मु पानी दे दिछि। मु एथिरे गोटे ग्लास पानी देछि। मीडियम हाई फ्लेम रे पानी को फुटिबा को छाड़ी दबा। पानी भल भाव फुटिगले से माछ पीस गुड़ी को दे दबा। एथिरे पानी कम लगुचे तो आउ हाफ कप पानी मु एथिरे दे दोची। एबे पानी को फुटिबा को दबा। देखंतु तरकारी भल भाव फुटिगलानी। ए स्टेज रे तरकारी को टेस्ट करके से लुण कम थाए टेस्ट अनुजाई लुण दे पारिबे। लास्ट रे माछ बेसरर टेस्ट और फ्लेवर बढ़िया पे कुक विथ स्वाग स्पेशलिटी गोटे चमच कंचा सोरस तेल दे मिक्स करदबा। किछि कटा धनिया पत्र दे दबा। एबे फ्लेम को ऑफ करी ताको 5 मिनिट पे कवर करदबा। तापरे सर्व करबा। तरकारी झोल को देख जापे के बढ़िया है। ग्रेवी कंसिस्टेंसी पूरा परफेक्ट अच्छी। यहाँ गरम गरम उष्णा भात सह खाइबार मजा नि रही। पुणी थे देखा आउ गोटे नुआ रेसीपी सह। नमस्कार।